ଭାଇ ଆମର ଏଠି ଜଣେ ଛଡ଼ ପକାଉଛନ୍ତି ଭାଇ, ଛଡ଼ ମାଛ ପଇଲାଣି ଜମାପଡ଼ୁନି, ହଁ ଜମାପଡ଼ୁନି, ଧରୁନାହାନ୍ତିନି, ଏଗାରଟାରୁ ଆସିଲେଣି, ହଁ ହଁ ଏଗାରଟାରୁ ଆସିଲେଣି, ହଁ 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 ଆଉ କେଉଁଠି ପକେଇଲେନି? ହଉ ଭାଇ, ହଉ ଭାଇ, ସେ ଏଗାରଟାରୁ ଆସିଲେଣି, ଏପର୍ଯ୍ୟନ୍ତ ମାଛ ବି ଗୋଟା ପଡ଼ିନି, ତ ଦେଖାଯାଉ କ'ଣ ହେଉଛି ଆଗକୁ, କ'ଣ ପଡ଼ୁଛି ଆଉ କ'ଣ। ଲାଇକ୍ ସେୟାର୍ ସବସ୍କ୍ରାଇବ୍ କରନ୍ତୁ, ଦେଖିବା ଆଗକୁ, ଆପଣଙ୍କୁ ଆଗ ଭିଡ଼ିଓ ବି ପଠାଇଲେ ଆପଣଙ୍କ କତିକି ବି ପଳାଇବ, ସବସ୍କ୍ରାଇବ୍ କଲେ ଆପଣଙ୍କୁ ପଳାଇବ। ଓକେ ଭାଇ, ଜୟ ଜଗନ୍ନାଥ।